ଆମର ଏଠି କାଟି ଖାଆନ୍ତି ନାହିଁ, ବାଣ୍ଟି ଖାଆନ୍ତି। ଆମ ଗୃହସ୍ଥ ଜୀବନରେ କାଟି ଖାଇବା ଅଭ୍ୟାସ ନାହିଁ, ବାଣ୍ଟି ଖାଇବା ଅଭ୍ୟାସ ଅଛି। ବୁନ୍ଦିଆ ମିଠେଇ ନେଇ ବନ୍ଧୁ ଆସେ କଣ ପାଇଁ ନା, ଗୋଟେ ବୁନ୍ଦିଆ ମିଠେଇକୁ ଭାଙ୍ଗିଦେଲେ 100 ଲୋକଙ୍କୁ ଦେଇ ହବ, କାହିଁକିନା ଗୋଟେ ଗୋଟେ ବୁନ୍ଦିଆ ବାଣ୍ଟି ହବ। ଆମ ସଂସ୍କୃତି ନଥିଲା କେକ୍ କାଟି ଖାଇବା। କିଏ ଶିଖେଇଲା ମୁଁ କହିପାରିବି ନାହିଁ। ଆମ ପିଲାମାନଙ୍କର ଜନ୍ମଦିନରେ କେକ୍ କାଟିବା କିଏ ଶିଖେଇଲା ମୁଁ ଜାଣିନି। ଇଂରେଜ ମାନଙ୍କୁ ପିଠା ଆସେ ନା ବା। ସେମାନଙ୍କର ବାପ ମଲେ ବି କେକ୍, ପୁଅ ଜନ୍ମ ହେଲେ କେକ୍, ମାର ଶ୍ରାଦ୍ଧରେ ବି କେକ୍। ତାହେଲେ ସେମାନେ ଜାଣିନାହାନ୍ତି। ଆମ ମା ହଜାରେ ପ୍ରକାର ପିଠା ଜାଣନ୍ତି। ଆମ ସଂସ୍କୃତି ବାଣ୍ଟି ଖାଇବା। ଆମ ସଂସ୍କୃତି ଦୀପ ଲିଭେଇବା ନଥିଲା, ଆମ ସଂସ୍କୃତି ଆଲୋକ ଜଳେଇବାର ଥିଲା। ତମସୋ ମା ଜ୍ୟୋତିର୍ଗମୟ। ଆମ ସଂସ୍କୃତି କୁହେ ନାହିଁ ଅନ୍ଧକାର ଲୋପ କରିବା, ଆମ ସଂସ୍କୃତି କୁହେ ଦୀପ ଜଳେଇବା। ମୋର 16 ବର୍ଷ, 16ଟା ଦୀପ ଜଳେଇବି। ମୋର 15 ବର୍ଷ, ମୋ ପୁଅର 15ଟା ଦୀପ ଜଳେଇବି। ତମସୋ ମା ଜ୍ୟୋତିର୍ଗମୟ ପ୍ରାର୍ଥନା କରିବି। ଏବଂ କାଟି ଖାଇବାର ସଂସ୍କୃତି ଯିଏ ଶିଖେଇଲା, ଖଣ୍ଡେ କାଟ ଖା। କାହିଁକିନା ସେମାନଙ୍କର, ଆମର ସଂସ୍କୃତି ହଉଛି ଥରେ ବରଣ କଲେ ମରଣ ପର୍ଯ୍ୟନ୍ତ ରହିବାକୁ ପଡିବ। ଆପଣ ଯୋଉ ପତି ପତ୍ନୀ ଜୀବନ ଯାପନ କରିଛନ୍ତି 5 ବର୍ଷ, 10 ବର୍ଷ ପାଇଁ, ଆଜ୍ଞା, ନା ଥରେ ବରଣ କଲେ ମରିବା ପର୍ଯ୍ୟନ୍ତ? ଆମର ଏଠି ବ୍ୟକ୍ତି ବଦଳା ଯାଏ ନା। ଆମର ଏଠି ବ୍ୟକ୍ତି ବଦଳା ଯାଏ ନା। ସ୍ତ୍ରୀ ସ୍ୱାମୀ ବଦଳା ବଦଳି ନାହିଁ। ଯୋଉମାନଙ୍କର ବଦଳା ବଦଳି ଥିଲା, ସେଇମାନେ କଟାକଟି କରି ଖାଆନ୍ତି। ମାନେ ସେମାନେ ବାପୁକୁ କାଟିଲେ, ମାକୁ କାଟିଲେ, ଭାଇକୁ କାଟିଲେ, ଶେଷରେ ଆଉ କେହି ନାହାନ୍ତି। ସ୍ୱାମୀ ସ୍ତ୍ରୀ ଦି ଜଣ ପରସ୍ପର 3 ବର୍ଷ, 5 ବର୍ଷ କଟାକଟି ହେଇଗଲେ। ଜଣେ 5 ବର୍ଷ ବାହାଇକି ଆଉ ଜଣକୁ ବାହାଲା, ଆଉ ଜଣେ ବାହାଇକି ଆଉ ଜଣେ ବାହାଲା। ଆମ ସଂସ୍କୃତି ତ ଥରେ ବରଣ କଲେ ମରଣ ପର୍ଯ୍ୟନ୍ତ ରହିବା। କାଟିବା କୋଉଠି? ଏଠି ବ୍ୟକ୍ତି ବଦଳା ଯାଏ ନା, ମତି ବଦଳା ଯାଏ। ଏଇ ଲୋକ ସାଙ୍ଗର ଜୀବନ ସାରା କେମିତି ଚଳିବ, ଏ ସ୍ତ୍ରୀ ସହିତ କେମିତି ଚଳିବି, ଏ ସ୍ୱାମୀ ସହିତ କେମିତି ଚଳେଇବି? ବ୍ୟକ୍ତି ବଦଳା ଯାଏ ନା, ମତି ବଦଳା ଯାଏ, ବୁଦ୍ଧି ବଦଳା ଯାଏ, ବ୍ୟବହାର ବଦଳା ଯାଏ। ଆଦର୍ଶ ଗୃହସ୍ଥ ଜୀବନରେ ଜାଣିବା ଦରକାର, ମତେ ପ୍ରଭୁ ଯାହା ଦେଇଛନ୍ତି ତାକୁ ନେଇ ଚଳିବି, ଭଲରେ ଚଳିବି, ବଦଳେଇବାର ନାହିଁ। ମତେ ଯଦି ପ୍ରଭୁ ଗୋଟାଏ ପୋଲିଓ ରୋଗ ଦେଇଛନ୍ତି, ରୋଗୀ ପିଲାଟେ ଦେଇଛନ୍ତି, ଭାବିବି ପ୍ରାରବ୍ଧରେ କିଛି କର୍ମଫଳ ଥିଲା। ହୁଏତ ପୂର୍ବ ଜନ୍ମରେ କୌଣସି ସନ୍ତାନକୁ ମୁଁ ଠିକ ଭାବରେ ପାଳନ କରିନାହିଁ। ମତେ ପ୍ରଭୁ ଦେଇଛନ୍ତି, ଆଉ ଟିକେ ସେବା କରିବି, ଆଉ ଟିକେ ପରିଶ୍ରମ କରିବି, କର୍ମଫଳରୁ ମୁକ୍ତ ହେବି। ଦାଣ୍ଡରେ ଖେଳୁଥିବା ଗୋଟେ ଛୁଆକୁ ମା ଯେତେବେଳେ ଶୀତ ଦିନରେ ଘରକୁ ଆଣେ, ଝାଡି ଦିଏ, ଧୋଇ ଦେଇକି ଆଣେ। ପିଲା କାନ୍ଦେ, କିନ୍ତୁ ପିଲା କାନ୍ଦିଲେ ବି ମା ଜାଣେ, ଯଦି ପରିଷ୍କାର ନ କରିବି ତାହେଲେ ପିଲାକୁ ଯୋଉ ଚର୍ମ ରୋଗ ହବ, ରାତିରେ ସେ ଶୋଇବ ନାହିଁ କି ମତେ ଶୁଆଇ ଦବନି। ଠିକ ସେମିତି ପ୍ରଭୁ ତ୍ୱମେବ ମାତା ଚ ପିତା ତ୍ୱମେବ କହୁଛୁ ନା, ବେଦର ମନ୍ତ୍ର କହୁଛି, ତ୍ୱଂ ହି ନଃ ପିତା ବସୁ ମାତା ଶତକ୍ରତୌ ବଭୂବିଥ ଅଧାତେ ସୁମ୍ନମି ବହି। ହେ ପ୍ରଭୁ, ତମେ ଯଦି ମତେ ମା ଭାବରେ, ବାପା ଭାବରେ ଏଇଭଳି ଦାୟିତ୍ୱ ଦେଇଛ, ମୁଁ ତାକୁ ନିର୍ବାହ କରିବି।